ବୋଲେ ତୁମେ କେତେଟା ପରିବାର ଆସିଥିଲ ଏନିକେ? ମୁଇଁ ଅଜା ମାନେ ଚାରିଟା ବୁଢ଼ା ହେଇଥିଲି। ଆପଣଙ୍କ ନାଁ କାଣା? ଗଜାନନ ପାତ୍ର। ଆପଣ ହୀରାକୁଦ ବୁଢ଼ୀ ଅଞ୍ଚଳର ଲୋକ? ହଁ। ଦୁଇ ତିନିଟା ଗାଁ ବୁଢ଼ୀ ଗାଁ ମାନେ ଅଛି, କାଶୀପାଲି, ମଙ୍ଗଲପୁର, ରମପିଲା। ଜିମା କଥା ହେମା ସେନ ବତାମି ଏ ବୀର ଭୂମିର କାହାଣୀ। ଭୂମି ବୀର ମାଟି ବୀର ସୁରେନ୍ଦ୍ର ସାଇଙ୍କର ଏ ଶହୀଦ ଭୂମିରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତମର ଶ୍ୱଶୁର ଜମା ଆସିଥିଲେ? ଅଜା ଶ୍ୱଶୁର ମାନେ ଆସି। ଆଜ୍ଞା ନମସ୍କାର। ଏଟା କାଁ କାଁ ଆଜ୍ଞା? ଏଟା କେନ୍ ଜାଗାରେ ଅଛେ? କଦଲପିଟା ପାଖେ, ରେଙ୍ଗାଲି ପାଖେ, ରେଙ୍ଗାଲି 9 କିଲୋମିଟର ଦୂରିଆ ଆସିଥିଲେ। ବେଲେ ଇ ଗାଁଟା ଯେନ୍ ଆପଣଙ୍କର ତିଲ୍ଗି କ୍ୟାମ୍ପ ଅଛେ, ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ବେଲେ ଯେନ୍ ବୁଡ଼ି ଗଲା, ହଁ ହଁ, ଏଇ ଭିତରେ ଆପଣଙ୍କର ଗାଁଟା ଥିଲା। ଇନିକେ ବିସ୍ଥାପିତ ହେଇକରି ପଲେଇ ଆସିଛ? ପଲେଇ ଆସିଛି। କେତେ ବର୍ଷ ହେଇଗଲାନ ଇନିକେ ଆସବା? ଆହୁରି 65-70 ବର୍ଷ ଆଡ଼େ ହେଇଗଲା। ସେଇ ଟାଇମ୍ରେ ଆପଣ କେଡ଼େଟେ ଥିଲେ? ମୁଇଁ କିଛି ଜାନି ନେଇ ସେଟା। ଆପଣଙ୍କର ବାପା ଅଜା ଆସିଥିଲେ? ହଁ, ବାପା ଅଜା ଆସିଥିଲେ। ବେଲେ ଏଇ ଗାଁଟା ଯେନ୍ ଆପଣ ଇନ ବସିଛନ୍, ସରକାର ଆପଣଙ୍କ ଲାଗି କିଛି ବନ୍ଧ କଣ୍ଟା ସୁବିଧା କରିଥିଲା? ଜମିନ ବାଡ଼ି କିଛି ସୁବିଧା ନେଇ କରି, ହଁ, ପହଲା ନମ୍ବର ଜଙ୍ଗଲ ଥିଲା ଯେ କାଟିକରି ଘର ଦୁଆର ବନେଇ ଦେଇକରି ଜମି ଜାଗା ବନେଇ ଦେଲା, ତ ସେଟା କିଛି କାମ କି ନେଇ ଆଇଲା, ସେଟା ଅବା ଜଙ୍ଗଲ ଫେର ହେଇଗଲା। କଣ୍ଟାଟା ଯେନ୍ ଅଛେ ଆପଣଙ୍କର, ହେଟା ସରକାର ବନେଇ ଦେଇଥିଲା? ହଁ, ଏଇଟା ସରକାର ବନେଇଦେବା। ଆଉ ଗୋଟେ କଣ୍ଟା ଉପର ଆଡ଼େ ଅଛି, ତାହେଲେ ଗାଁରେ ଦୁଇଟା କଣ୍ଟା? ଦୁଇଟା କଣ୍ଟା ଗାଁ ଲାଗି ଦୁଇଟା କଣ୍ଟା ବନେଇ ଦେଇଛୁ। ବେଲେ ଆପଣ ଇଠାନ ଯାହା ରହୁଛନ୍, ଏଟା ତ ଚାରିଆଡ଼େ ଜଙ୍ଗଲ ଅଛି, ଚାରିଆଡ଼େ ଜଙ୍ଗଲ। ବେଲେ ଇନ ହାତୀ କୁଲିହା ବା ଘୁଣାର ବାହାରୁଥିବେ? ବାହାରୁଛନ୍ ସବୁ। ଏଛିନି ଟିକେ ତ ସଫା ହେଲାନ, 60-70 ବର୍ଷ ଆଗରୁ ଇଟା ସବୁ ଭୟାନକ ଜଙ୍ଗଲ ଥିଲା, ଜଙ୍ଗଲ ଥିଲା। ବେଲେ ସେଇ ଟାଇମ୍ ନୁ ଆପଣ ଯେନ୍ ଇଠାନ ରହିଲେ, ଆପଣଙ୍କର ଚାଷବାସ କେନ୍ତା କରୁଥିଲେ, ଘର ଦ୍ୱାର କେନ୍ତା ଚଳୁଥିଲା? ସବୁବେଳେ ଅସୁବିଧା, ସୁବିଧା କିଛି ନାହିଁ, ଅସୁବିଧା ସେନେ ଥିଲା। ଜୁନା ଜାଗାରେ ଯେମିତି ଭଲ ଚଲୁଥିଲେ କହେସନ୍, ଆଉ ଏମିତି ଆଇଲୁ ବଡ଼ା ଅସୁବିଧା। ସେନ ଜମିନ ବାଡ଼ି ଆପଣଙ୍କର ଗାଁ ସେନ ଭଲ ଲାଗୁଥିଲା? ସେନେ ଭଲ ଲାଗୁ, ସେନ ଭଲ ଥିଲା ଗାଁଟା, ସେଟା ଭଲ କାମ। ଆଉ ସେଟା ବୁଡ଼ି ଗଲା ପରେ ଆପଣଙ୍କର ବାସହରା ହେଲା ପରେ ଆପଣଙ୍କର ପରିସ୍ଥିତି ଖରାପ ହେଇଛି। ଆପଣ ଯେନ୍ ଆଇଲେ ଆପଣଙ୍କର ଗାଁଟା ଛାଡ଼ି କରି ଆଇଲେ, ବେଲେ ସେନ ତ ସରିଗଲା ଆପଣଙ୍କର ଘର ଜମି, ସରିଗଲା। ବେଲେ ସେତେବେଳେ କେନ୍କେ ଯିମୁ, କେନ୍ ରହେମୁ, କାଣା କଥା ଠିକାନା ନାଇଁ ଥାଇ, ବେଲେ ଗୁଟେ ବହୁତ ଗୁଲଗୁଲା ସମୟ ଅଟେ ଥିଲା। ଆଉ ହେନ୍ତା ସମୟରେ ଆପଣ ଆସିକରି ପାହାଡ଼ ପର୍ବତ ତଲେ ରହିଛ, ବହୁତ ଦୁଃଖ। ବେଲେ ସେ ଯେନ୍ ଜାଗାରେ ଆପଣ ରହୁଥିଲେ, ସେ ଜାଗାଟା ତାର ଆଖେପାଖେ ଆଉ କାଁ କାଁ ଗାଁ ମାନେ ଥିଲା? ବାରିକ କୁଣାପାଲି ଥିଲା, ସାଲଟ ଥିଲା, କୁଣାପାଲି, ଦସରୁପାଲି, ଏନ୍ତା ଗୁଡ଼ାକ ଥିଲା ଗାଁ ଗୁଡ଼ାକ ପାଖ ପାଖେ, ରମିଲା ବୋଲି ଥିଲା, ଆମେ ଜାଣିନି। ନଦୀର ଏଇ ଫାଲେ ଥିଲେ, ହଁ, କୁଣାପାଲି, ବାରିକପାଲି, ସାଲଟ, ଟୁର୍ଲା, ଯୁଗିପାଲି, ଏଇଟା ମାନିଥିଲେ। ବେଲେ ଜଙ୍ଗଲ ଭିତରେ ଆଡ଼େ ହାତୀ ଆସନ୍, ହାତୀ ଆସନ୍, ଭାଲୁ ଆସୁଛନ୍, ବଢ଼ା ଆଉଛନ୍, ମାକଡ଼ ଖାଇଦେଉଛନ୍, ଯେନ୍ତା କରୁଛନ୍। ବେଲେ ଏବେ ଚାଷବାସ ନ କାଣା କାଣା କରୁଛନ୍? ନାଇଁ ଆଉ ଚାଷବାସ କାଁ, ଯିଏ ଯୁଗି ପାର୍ବା ଯେନ୍ତା ଯେନ୍ତା ଚାଷବାସ ଟିକେ କରୁଛନ୍ ଯେ, ସେଟା ଭଲ୍ ନାଇଁ ହେବା, ପାଣି ବି ଇହାଦି ନେଇ ହେବାର୍, ହେଟା ମଟି ଯିବା ଖାଇକେ, ଖରା ମାସେ ଶୁଖି ଯାଏ, ଶୁଖି ଯାଏସି, ଗାଧା ଗୁଧା ବଡ଼ା ଅସୁବିଧା। ବେଲେ ଆଜ୍ଞାମାନେ, ମୋର ସାଙ୍ଗମାନେ, ଆପଣଙ୍କୁ ମୁଇଁ ଜାଣି ଇନଫର୍ମେସନ୍ଟା ଦେଉଛେଁ ସବୁ ଗାଁକେ ଯାଇକରି, ଆପଣ ଇନୁ ବୁଝିପାରବେ ଯେ ଆପଣ ଆମର ଯେନ୍ ପୁରାତନ ସମ୍ବଲପୁରଟା ଥିଲା, ଇବ ନଦୀ ଆଉ ମହାନଦୀ ଉପତ୍ୟକାଟା, ସେ ଜାଗାରେ ଯେତେବେଳେ ଗାଁମାନେ ଥିଲା ଆଉ ଜମିନ ବାଡ଼ି ଥିଲା ଆଉ ଲୋକ ସେନ ରହୁଥିଲେ, 1956 ଆଗରୁ ଆମେ କେତେ ଉନ୍ନତ ସମ୍ବଲପୁର ଥିଲୁ, କେତେ ଭଲ ହିସାବରେ ଥିଲୁ, ଆମର ଜମିନ ବାଡ଼ି ଘରଦ୍ୱାର ସବୁ ବୁଡ଼ିଗଲା, ଆଉ ଏବେ ଯେନ୍ ବାସହରା ହେଇକରି ବିସ୍ଥାପିତ ହେଇକରି ଲୋକମାନେ ଆସିକରି ବିଭିନ୍ନ ପାହାଡ଼ ପର୍ବତ ତଲେ ଯେନ୍ ଅଛନ୍, ସେମାନେ କେତେ ପରିସ୍ଥିତି ଖରାପରେ ଚଲୁଛନ୍ ଆଉ କେନ୍ତା ଅବସ୍ଥାରେ ଅଛନ୍, ସେଟା ଦେଖିକରି ଆପଣ ବୁଝିପାରବେ ଆଉ ତାଙ୍କର ଦୁଃଖକେ ଜାଣିପାରବେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରମୁ ଯେ ଏନ୍ତା ଗାଁମାନଙ୍କୁ ସେ କିଛି ଅଧିକା ସହଯୋଗ ଦେଉନ୍, ଯେନ୍ଥିର୍ ଲାଗି ସେମାନେ ଆଉ ଥରେ ଭଲ ହିସାବରେ ବିକଶିତ ହେଇପାରିବେ। ଆପଣଙ୍କର ଗାଁ ପାଖେ ପାଖେ ଆଉ କେନ୍ କେନ୍ଟା ବୁଢ଼ୀ ଗାଁ ଅଛେ?
ଆଉ ପାଖେ ବୁଢ଼ୀ ଗାଁ ବୋଲେ କାଶୀପାଲି ମଙ୍ଗଲପୁର ସେଠାରେ ଅଛି ବୋଲେ ଇ ବାଟଟା ଯେନ୍ ଆପଣଙ୍କର ଆସୁଛେ ମଙ୍ଗଲପୁର ବାଟଟା ଇ ରାସ୍ତା ସାଇଡ୍ ସାଇଡ୍ରେ ଆପଣଙ୍କର ଦୁଇ ତିନିଟା ଗାଁ ବୁଢ଼ୀ ଗାଁ ମାନେ ଅଛି କାଶୀପାଲି ମଙ୍ଗଲପୁର ରମପିଲା ୟା ବୁଢ଼ୀ ଅଞ୍ଚଳ ବୋଲେ ଆପଣ ଯେନ୍ ଆପଣଙ୍କର ଗାଁକେ ଛାଡ଼ି କରି ପଳେଇ ଆଇଲେ ଏଥିନି ଦୁଃଖ ଲାଗ୍ସି ସୋର୍ କରଲେ ବହୁତ ଦୁଃଖ ଲାଗ୍ସି ତଥାପି ସେଟା ନେଇ ଦେଖି ବୋଲି ଏନ୍ତା ଭୁଲି ଯିବାକେ ହେଉଛି ନହେଲେ ମା ବା ମାନେ କହନ ଅଜା ଏଇମାନେ ବହୁତ ଆମର ସେନେ ବଢ଼ିଆ ସୁବିଧା ଥିଲା ରେ ବାବୁ କେନ୍ତା ବାହାର କ୍ଷତି ଥିଲା ଜାଗା ଭଲ ଥିଲା ଆଉ ଏଛେନ କାଁ ଏନ୍ତା ଅବସ୍ଥା ହେଇଛି ଆମର ଏନେ ଜଙ୍ଗଲରେ ପଡ଼ି ଯାଇଛୁ କହନ ବୁର୍ଲାରେ ଆପଣଙ୍କର ଯେନ୍ ମନ୍ଦିର ଗୁଟେ ଅଛି ସେଟା ଗଁତିଆ ଥିଲେ ହେନ ହଁ ହେନେ ଗଁତିଆ ଥିଲେ ଗଁତିଆ ବ୍ରାହ୍ମଣ ଗଁତିଆ ଥିଲେ ମନ୍ଦିରଟା କେତେ ବର୍ଷ ପୁରୁଣା ହେବା ନା ଶହ ଶହ ବର୍ଷ ହେଇଥିବା ନ ବହୁତ ବର୍ଷ ରହେ ଏଟା ପାଣି ଭିତରେ ବି ଯେନ୍ ଅଛି ତ ବହୁତ ବର୍ଷ ହେଲା ପାଞ୍ଚଶହ ବର୍ଷ ହେଇଥିବା ରଥଯାତ୍ରା ଯତ୍ରି କରୁଥିଲେ ହଁ ରଥଯାତ୍ରା କରୁଥିଲେ ବୋଲେ ହେନୁ ଆସିଲା ପରେ ତାପରେ ଆଉ ହେଇଛି କି ବନ୍ଦ ହେଇଗଲା ବନ୍ଦ ହେଇଗଲା ଆମର ଇନେ ବି ଆଉ ନାଇଁ କିଛି ନାଇଁ ନ ମନ୍ଦିର ନାଇଁ ନ କିଛି ଆଉ ସେନ୍ତା ସୁବିଧା ଜାଗା ବି ଆଉ ନାଇଁ ଲୋକ ଭିଡ଼ ନାଇଁ ପଲେଇ ଗଲେ ଲୋକ ଅଧା ଭାଗେ ପଲେଇ ଗଲେ ଆପଣ ଯେନ୍ ଗାଁରୁ ଆଇଲେ ସେ ଗାଁରେ ମନ୍ଦିର ମଙ୍ଗରା ନାଇଁ ଥାଇ ସେ ଗାଁ ଥି ନାଇଁ ଥାଇ ବାରିପାଲି ଥି ନାଇଁ ଥାଇ ମନ୍ଦିର ରମପିଲା ନାଇଁ କେନେ ଥିଲା ବୋଲସନ୍ ରମପିଲା ନେବ ରମିଲା କି ରମପିଲା ନେ ଥିଲା କହ ରମପିଲାର ଅଛେ ମନ୍ଦିର ଅଛି ବିରିଶତଲ ବିରିଶତଲଟା ହଁ ବ୍ରିଜ୍ ଯେନ୍ ଅଛି ଆମ ରମପିଲା ବ୍ରିଜ୍ ହଁ ହେଁ ତଳଟା ହେଟା ରମପିଲା ଗାଁ ଥିଲା ହଁ ହେଟା ଗୋଟେ ଶିବ ମନ୍ଦିରଟେ ଅଛି ଅଛି ଆଉ ଗୋଟେ ଛୋଟିଆ ମନ୍ଦିରଟେ ବି ଅଛି ଏଇଟା କାଁ ଅଛି କାଁ ମନ୍ଦିରଟେ ଅଛି ଏଇଟା ତ ଆମେ ସେତେବେଳେ ନାଇଁ ଜାଣି କିଛି ଏଇଟା ମା ବା ଅଜା ଏଇମାନେ ଜାଣନ୍ ଆମେ କିଛି ନାଇଁ ଜାଣିନି ବାରିଟା କହିବାର ତ ମୁଁ ଖାଲି କହୁଛେ ନ ଇନେ ଦୁଃଖଟା ଯେନ୍ ବେଶୀ ହେଉଛି ସେନେ ଆମର ଏନ୍ତା ଅସୁବିଧା ନାଇଁ ହେଉଛେ ବୋଲି କହନ ମା ବା ଜମିନ ବାଡ଼ି ଭଲ ଥିଲା ଚାଷବାସ ଥିଲା ନଦୀ ତରା ଜାଗା ଥିଲା ଥିଲା ଆମର ଗାଁ ଖୋଲି ଏନ୍ତା ପାଣି ଆଉଥିଲା ଓ ବୋଲ ହଁ ଖରା ମାସ ଗାଁ ଖୋଲି ପାଣି ଆଉଥିଲା ନାଇଁ କଣ୍ଟାଟେ ଥିଲା ଯେ ସାତଟା ବନ୍ଦ କଣ୍ଟା ଥିଲା ବୋଲେ ଗାଁ ଖୋଲି ଖୋଳି ମାଜନ ବୋଲେ କୃଷିରେ ବାଇଗନ କଟା ପାଦଲ ଘଣ୍ଟା କି ପଚାରେ ବୋଲ ଆଉ ଇନେ ଆମର ତ ଏଇନେ କିଛି ଅସୁବିଧା ସୁବିଧା ନାଇଁ ନ ପାଣି ବିଲକୁଲ ନାଇଁ ନ ଆଜି ଆଉ ଦୁଇ ମାସ ବୋଲେ କଣ୍ଟା ଅଣ୍ଟି ଯିବା ଚାଷ ବି ଧାନ ବି ମରିଯିବା ମରିଯାଏ ବୋଲେ ନିଜର ଗାଁ ଭୂଇଁ ଜମିନ ବାଡ଼ି ସବୁ ବୁଡ଼ି ଗଲା ପରେ ଆପଣମାନଙ୍କର ଏବେ ବହୁତ ଖରାପ ଜୀବନ ହେଇଯାଇଛି ଆଉ ଆପଣମାନେ ଫେର ବି ଏତେ ମୁସ୍କିଲରେ ଏତିକି ବର୍ଷ ଏଠାନ ଗୋଟେ ପାର୍ଟ ଆପଣଙ୍କର ସରିଗଲା ସରିଗଲାନ ବୁଆ ଅଜା ସରିଗଲେନ ଆପଣଙ୍କର ବି ଷାଠିଏ ପଞ୍ଚଷଠି ହେଇଗଲାନ ହେଇଗଲାନ ବୋଲେ ଇତାର ଆଗକେ ଯଦି ସରକାର କିଛି ଧ୍ୟାନ ଦେବେ ଦେବେ ହେଲେ ଗାଁର କିଛି ଯଦି ସୁବିଧା କରାବେ ବୋଲେ ବୋରିଂ ଫୋରିଂ ବନାବେ ହେଲେ ପାଣିର ସୁବିଧାଟା ହେବା ଯେନ୍ଟା କି ଆପଣମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ ଲାଇନ ଲଗାବେ ହଁ ବୋରିଂ ବନାବେ ବନାବେ ରାସ୍ତାଘାଟ ବନାବେ ହଁ ସ୍କୁଲ ଡାକ୍ତରଖାନା ବନାବେ ହେଲେ ଏଠାନ ଗାଁର ଭଲ ସୁବିଧା ହେଇପାରବା ଫେର ଥରେ ଆପଣ ଯେନ୍ ପୁରୁଣା ଜୀବନଟା ସେନ ସୁରକ୍ଷିତ ଭାବେ ଥିଲେ ଇନ ବି ସୁରକ୍ଷିତ ହିସାବରେ ଚଳିପାର ଠିକ୍ ଅଛି ଆଜ୍ଞା ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ ବାବୁ ସମ୍ବଲପୁର ଜିଲ୍ଲାର ଦକ୍ଷିଣ ବନଖଣ୍ଡ ରେଙ୍ଗାଲି ରେଞ୍ଜ ଗଡ଼ପାଟି ଝରଘାଟି ପାହାଡ଼ ତଲେ ଅଛେ ଆମର ଇ ଜାଗାଟା ଆଉ ଇ ଜାଗାର ନାଁ ହେଉଛେ ନୂଆ ତିଲିଙ୍ଗି କ୍ୟାମ୍ପ ଯେଣ୍ଠାନ ଦୁଇଟା ମୁଡ଼ା କଣ୍ଟା ତିଆରି କରାହେଇଛେ ଆଉ ଇ ଗାଁଟା ବସିଛେ ମୁଇଁ 15 କିଲୋମିଟର ହେଲାନ ଚାଲି ଚାଲି ଆସୁଛେଁ କାଁ ହେଲା ଯେ କହେମି ରେଙ୍ଗାଲି ଆମର ଝାରସୁଗୁଡ଼ା ସମ୍ବଲପୁର ଯେନ୍ ମେନ୍ ଏନ୍ଏଚ୍ ଅଛେ ହେଠାନୁ ମଙ୍ଗଲପୁର କଦେଲପିଟା ରୋଡ଼େ ଆପଣ ଯଦି ଗୁମ୍ଲେକେ ଆସ୍ବେ ଯେନ୍ଟା ଆମର କୁଲାବିରା ସମ୍ବଲପୁର ରୋଡ଼େ ସେଟାକେ କନେକ୍ଟ କର୍ସି ବେଲେ ଗୁମ୍ଲେ ଫରେଷ୍ଟ ଅଫିସ୍ନୁ ମଙ୍ଗଲପୁର ରମପିଲା ରେଙ୍ଗାଲି କଲେଜ ତକ୍ ଯେନ୍ ରାସ୍ତାଟା ଅଛେ ମଝି ରାସ୍ତାଟା ଇଟା ପାହାଡ଼ ତଲେ ତଲେ ଅଛେ ଗଡ଼ପାଟି ପାହାଡ଼ର ତଲେ ଆଉ ଇଟା 15 କିଲୋମିଟରର ରାସ୍ତା ହେବା ଆଉ ଇତାର ଭିତରେ ଯେନ୍ ଆମର ବୁଢ଼ୀ ଅଞ୍ଚଳର ଲୋକମାନେ ଆସିକରି ରହିଛନ୍ ଯେନ୍ ଗାଁମାନେ ବସିଛେ ଇନ କଲେଜ ନାଇଁନ ଡାକ୍ତରଖାନା ନାଇଁନ ବସ୍ ମଟର ଆଇବାର୍ ଲାଗି କମ୍ୟୁନିକେସନ୍ ନାଇଁନ ନିଜର ଗାଡ଼ି ମଟର ଥିବା ହେଲେ କେହି ଯିବା ଆଉ ନହେଲେ 15 କିଲୋମିଟର ଗଲେ ଯେ ଡାକ୍ତରଖାନା କଲେଜ ସ୍କୁଲ ପାଇବା ଏତେ ପରିସ୍ଥିତି ଖରାପ ଅଛେ ଏଇମାନଙ୍କର ଆଉ ଇମାନେ ଜଙ୍ଗଲ ଭିତରେ କି ବାଘ ହାତୀ କୁଲିଆ ହୁଣାର ଭିତରେ
ବହୁତ ଗୁଲଗୁଲାରେ ଅଛନ୍। ଫେର୍ ବି ସରକାର ଇମାନଙ୍କର ଉପରେ କିଛି ଧ୍ୟାନ ନାଇଁ ଦେବାର ଆଉ ଇମାନେ ବର୍ତ୍ତମାନ ବି ସ୍ୱାଧୀନତାର ଇ ଆଜାଦି ମହୋତ୍ସବ ଅମୃତ ମହୋତ୍ସବ ମନାଉଛନ୍, ହେଲେ ଆମେ ଏତେ ପରିସ୍ଥିତି ଏତେ ଗୁଲଗୁଲାରେ ଏଇଠାନ ଚଲୁଛୁଁ, ହେଲେ ସରକାର ଆମର ଉପରେ କିଛି ଧ୍ୟାନ ନାଇଁ ଦେବାର। ସେଥିର୍ଲାଗି ସରକାରକୁ ବି ଅନୁରୋଧ ହେ, ଆମର ଭାଇମାନଙ୍କୁ ବି ଅନୁରୋଧ ହେ ଯେ ଆପଣମାନେ ଇ ଜିନିଷମାନଙ୍କୁ ଟିକେ ନଜର ରଖୁନ୍। କିନ୍ତୁ ସରକାର ଆମକୁ କିଛି ନାଇଁ ଜାଣବା, ଆଉ ପାଇପ୍ ଲାଇନ୍ଟା ଉଦ୍ରା ବି ସେଟା ସେ କଥା ବାଦେଲା ଆମ ହୀରାକୁଦ ଡ୍ୟାମ୍ଟା ଆମର ଜମି ବୁଡ଼ିଛେ, କିନ୍ତୁ ଆମେ କିଛି ଫେସିଲିଟି ନାଇଁ ପାଇପାରବା। ଯେନ୍ଆଡ଼େ ପାନ୍ ଅଛେ ସେ ବାହାରେ ପାଇପ୍ଟା ଯାଉଛେ ଯାଉଛେ, ଆର୍ ଟିକରା ମାନକେ ନାଇଁ ଆସବା। ପର୍ବତ ତଲ ଅଛେ, ଏଣେ ଜମିନ ଅଛେ, ଶୁଖା ଜମିନ ଥି ପାନ୍ ନାଇଁ ଆସବା। ଆମର ଗାଁ କତର ବଗା କାହିଁ କାହିଁ ଜେନାମାଲ ବଣ୍ଟିକିରା ସବୁ ସବୁ ଚାପି ଦେଇଥିଲେ, ସେ ବାହାରେ ଡେଗ ନେଇକି ଛାଡ଼ି ଦେଇଛି। ତମର ଶ୍ୱଶୁର ଜମା ଆସିଥିଲେ? ଅଜା ଶ୍ୱଶୁର ମାନେ ଆସିଥିଲେ। ବୋଲେ ଇନ କେତେ ଘର ଅଛ? ଇନେ ଆମେ ଚାରିଟା ବୁଢ଼ାର କୁଟୁମ ଅଛୁ। ପୁରୁଣା ଗାଁଟା କାଁ ଗାଁ ଥିଲା ତମର? ତିଲଗି କ୍ୟାମ୍ପ, ତିଲଗି କ୍ୟାମ୍ପ ବସିଲେ ତିଲଗି ନୂଆ ତିଲଗି ନା କାଁ ଗାଁଟା ଫେସ କେତେ ଘର ଆପଣ ଇଟା ଆସିକରି ଇଠାନ ନୂଆ ତିଲଗି ବନେଇକରି ଅଛନ୍? ଆସିଛୁ ଆମର ଚାରିଟା ବୁଢ଼ା ହେଇଛି, ଚାରିଟା ବୁଢ଼ା କୁଟୁମ ସବୁ। ଆପଣଙ୍କୁ କେତେ ବର୍ଷ ହଉଥିଲା ସେତେବେଳେ? ସେତେବେଳେ ବର୍ଷ ଆଠ ହଉଥିଲା। ବେଲେ ଏବେ କେତେ ହେବା ଆପଣଙ୍କୁ? ପଞ୍ଚସ୍ତର କେତେ? ପଞ୍ଚସ୍ତର ଉପରେ ହେଇଗଲା। ବେଲେ ସେ ଟାଇମ୍ର କିଛି ଦୁଃଖର କଥା ଯେନ୍ ବିସ୍ଥାପିତ ହେଲେ କିଛି ମନେ ଅଛେ? ସେନେ ସେ ଆସିଲେ ଟାଇମ୍ର କଥା କିଛି ମନେ ଅଛେ? ସେନେ ତ ଖେଦଲା ବେଳେ ଆମେ ଯାଇକିରି ସେ ପିଠା ପିଠା ବୋଲିକିରି କହସନ୍, ସେ ଢିପା ଥି ଫେର୍ ଘର ବନାଇକି ରହିଲୁ। ତିନି ବର୍ଷ ରହିଗଲେ ସେନେ, ତିନି ବର୍ଷ ଉତାରୁ ଇନ୍କେ ଆଇଲି। ବୋଲେ ଇନୁ ଆଇଲେ ବୋଲେ ଝାର ଜଙ୍ଗଲ ଥି ଆପଣଙ୍କୁ ଇନ ଭଲ ଲାଗ୍ଲା ରହିବାର ଲାଗି? ଭଲ ଲାଗୁ ନାଇଁ ଲାଗୁ ଆଉ କାଁ କରମୁ, ଦୁଃଖର ଟାଇମ୍ ଥିଲା। ଦୁଃଖର ଟାଇମ୍ ଥିଲା, ସେତେବେଳେ ଘର ଦ୍ୱାର ନାଇଁଥାଏ, ଜମିନ ବାଡ଼ି ଆଉ ଗଲେ କିଛି ନାଇଁ। ସରକାର ବ୍ୟବସ୍ଥା କରିଥିଲା କି ଆପଣ ନିଜେ ଆସିଥିଲେ? ନାଇଁ ସରକାର ବ୍ୟବସ୍ଥା କରିଥିଲା, ସରକାର ଇନ ରହିବାର ଲାଗି କ୍ୟାମ୍ପ ଲେଖା ବ୍ୟବସ୍ଥା କରିଥିଲା। ବୋଲେ ଏଇ କଣ୍ଟା ଦୁଇଟା ଆପଣଙ୍କର ଗାଁରେ ବନା ହେଇଛି, ହେଟା ଇନ ରହିବେ ବୋଲିକରି କଣ୍ଟା ଦୁଇଟା ଦେଲା ଆଉ ଜମିନ ବାଡ଼ି ସଫା ସୁତୁରା କରିକରି ଏଠାନ ବସେଇଥିଲା। ବୋଲେ ଏବେ ଆପଣଙ୍କର ଗାଁରେ ହସ୍ପିଟାଲ ନାଇଁନ, ଏଇ ଜାଗାକେ ଆସବାର ଲାଗି ରାସ୍ତା ନାଇଁନ, ଆଉ କଲେଜ ନାଇଁନ, ଡାକ୍ତରଖାନାର ସୁବିଧା ନାଇଁନ, ବୋଲେ ଆପଣ ମାନେ କେନ୍ତା ଚଲୁଛନ୍? ଇନ ଆମେ ସେ ଦୁସରା ଗାଁର ଆଶ୍ରୟ ନେଉଛୁ, ପତରବଗାରେ ହସ୍ପିଟାଲ ଅଛି, ରେଙ୍ଗାଲିରେ କଲେଜ ଆଉ ହସ୍ପିଟାଲ ଅଛି। ବୋଲେ ଆପଣଙ୍କର କିଛି କାମ ପଡ଼ବା, କେନ୍ ସାମାନ ପତର ନିଆ ଅନା ଦରକାର ପଡ଼ବା ରାସନ ସାମାନ ବେଲେ ବି ହସ୍ପିଟାଲ କାମ ପଡ଼ିଲେ ବି ଆପଣଙ୍କୁ ରେଙ୍ଗାଲି କତରବଗା ଯିବାରକେ ପଡ଼ସି। ବୋଲେ ଏଇଠାନୁ ରେଙ୍ଗାଲିଟା ଆପଣଙ୍କର କେତେ ଦୂର ଅଛେ? 12-13 କିଲୋମିଟର ଅଛି, 8 କିଲୋମିଟର ଅଛି। ବେଲେ ହାତୀ ହତା ଆସନ୍ କି ନାଇଁ? ଆଗୋ ଥିଲେ ଜଙ୍ଗଲ, ବେଲେ ଆପଣ ଏବେ ଠିକ ଅଛନ୍? ସମସ୍ତେ ଠିକ ଅଛନ୍? ଆଉ କାଁ କରମୁ ଆଉ କାହିଁ କହ। ବେଲେ ଆଜ୍ଞା ମାନେ ଆମେ ଭେଟଲୁ ନୂଆ ତିଲଙ୍ଗି ଗାଁର 2-3 ଜଣ ବ୍ୟକ୍ତିକୁ, ଆଉ ଆମେ ସେମାନଙ୍କ ନୁ ପଚାରିଲୁ ତାଙ୍କର ବିଷୟରେ, ତାଙ୍କର ଗାଁର ଇତିହାସ ବିଷୟରେ। ଆଇମାନେ ବୁଢ଼ୀ ଅଞ୍ଚଳର ଲୋକମାନ, ତାଙ୍କର ଗାଁଟା ପାଣି ଭିତରେ ବୁଡ଼ିଗଲା ହୀରାକୁଦ ବନ୍ଧରେ, ଆଉ ଏବେ ଏଇମାନେ 65 ବର୍ଷରୁ ଏଇ ଜାଗାରେ ଆସିକରି ଅଛନ୍, ଆଉ ଏଇ ହିସାବରେ ଅଛନ୍ ଯେନ୍ଟାକି ଆପଣମାନେ ଚର୍ଚ୍ଚାରୁ ଜାଣିପାରିଲେ। ତ ଠିକ୍ ଅଛେ, ଆଗ୍କେ ଆମେ ଆଉ ଗୋଟେ ଗାଁରେ ଭେଟ୍ ହେମା। ଧନ୍ୟବାଦ। ମଙ୍ଗଲପୁର ହୀରାକୁଦରେ ଯେନ୍ ବୁଢ଼ୀ ହେଇଥିଲା।